ସ୍କୁଲ କାର୍ଯ୍ୟକ୍ରମରେ କରୋନା କଟକଣା କୁଫୁ ପ୍ରଶିକ୍ଷଣ ଶିବିରରେ ମଦ ମାଂସର ଆସରକୁ ନେଇ ଚାରିଆଡ଼େ ଚର୍ଚ୍ଚା ସ୍କୁଲ ପ୍ରଶିକ୍ଷଣ ନାମରେ ସ୍କୁଲରେ ପରିଦର୍ଶନରେ ଆସିଥିବା ବିଓଙ୍କୁ ଖୁସି କରିବାକୁ କରାଯାଇଥିଲା ଭୋଜିର ଆୟୋଜନ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ପିପଳପଦର ସ୍କୁଲରୁ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଟକଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସ୍କୁଲ ପରିସରରେ ଭୋଜିଭାତ କରି ମଦ ପିଇବା ପରେ ଏଣେତେଣେ ମଦ ବୋତଲ ପକାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି କାହା ନିର୍ଦ୍ଦେଶରେ ହୋଇଥିଲା ଏପରି ଭୋଜିର ଆୟୋଜନ ଶିକ୍ଷା ବିଭାଗରେ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି ଯୋଜନା କରିବା କଥା କରିଛି ଆଉ ଯୋଉ ଆପଣ ସିଆର୍ସିସି ଅନ୍ୟ ସିଆର୍ସିସି କଥା କହିଲେ ଆମେ ସେଯାକ ସବୁ ଏମିତି ଆଲୋଚନା କରୁ ପୁଣି ଆମର ଆଉ ଥରେ ସନ୍ଧ୍ୟାରେ ମିଟିଂ ହବ ଏବେ ପୁରା ଗୋଟେ ଫୁଲ୍ ପ୍ଲେଜର୍ଡ ଆଲୋଚନା ଚାଲୁଛି ପୁରା ଫୁଲ୍ ଦମରେ ଗୋଟେ ଚାଲିଛି କାର୍ଯ୍ୟାଳୟ ଆପଣମାନେ ଶୁଣିଥିବେ ବାହାରେ ବି ଶୁଣିଥିବେ ନାରାୟଣପାଟଣାରେ ମୁଁ ଏବେ ମାସେ ଦେଢ଼ ମାସ ହେଲେ ଆସିଛି ତାରି ଭିତରେ ଗୋଟେ ଶିକ୍ଷା ବାତାବରଣରେ ଗୋଟେ ଅନୁକୂଳ ଚହଳ ଆସିଯାଇଛି ଆଉ ତା ଭିତରେ ଏଇ ଯେଉଁ ଆପଣ କହୁଛନ୍ତି ଆପଣଙ୍କର ଟାଇମ୍ ଭିତରେ ସେ ଟାଇମ୍ ଭିତରେ ସେମାନେ ମନିଟରିଂ କରୁଛନ୍ତି ତେଣୁ ଆଉ ମୁଁ ଯେଉଁ ମୁଁ ଗଲି ମୁଁ ମୋର କାମ ସାରିଲି ସାରିଲା ପରେ ମୁଁ ଆସିଛି ଆଉ ଆପଣ ଯାହା କହୁଛନ୍ତି ଯଦି ସେ କଥା ସତ୍ୟତା କ'ଣ କେତେ ଦୂର କ'ଣ ଅଛି ମୁଁ ମୋର ତଦନ୍ତ କରିବି ସାର୍ ଆସିଲେ ଆସିଥିଲେ ହଁ ଆସି ପଳେଇଲା ନା ସ୍କ୍ୱାଡ୍ ପାର୍ଟି ସେ ପଳେଇଦିନ ଉପରକୁ ଆସିଥିଲେ ପଳେଇଲେ ହଁ ଆଜ୍ଞା ତେବେ ସ୍କୁଲ କାର୍ଯ୍ୟକ୍ରମରେ କରୋନା କଟକଣାକୁ ଫୁ ପ୍ରଶିକ୍ଷଣ ଶିବିରରେ ମଦ ମାଂସର ଆସରକୁ ନେଇ ଚାରିଆଡ଼େ ଚର୍ଚ୍ଚା ତେବେ ସ୍କୁଲ ପ୍ରଶିକ୍ଷଣ ନାମରେ ସ୍କୁଲରେ ପରିଦର୍ଶନରେ ଆସିଥିବା ବିଓଙ୍କୁ ଖୁସି କରିବାକୁ କରାଯାଇଥିଲା ଭୋଜିର ଆୟୋଜନ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ପିପଳପଦର ସ୍କୁଲରୁ ଏହି ଘଟଣା ଦେଖିବାକୁ ମିଳିଛି ତେବେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଟକଣାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ସ୍କୁଲ ପରିସରରେ ଭୋଜିଭାତ କରି ମଦ ପିଇବା ପରେ ଏଣେତେଣେ ମଦ ବୋତଲ ପକାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ତେବେ ସବୁଠାରୁ ବଡ଼ କଥା ହେଉଛି କାହା ନିର୍ଦ୍ଦେଶନାରେ ହୋଇଥିଲା ଏପରି ଭୋଜିର ଆୟୋଜନ ଶିକ୍ଷା ବିଭାଗର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି